ପୁନଶ୍ଚ ମହାପୁରୁଷଙ୍କୁ ରାମଦାସ ପଚାରୁଛନ୍ତି, ହେ ଗୁରୁଦେବ, ଆପଣ ଏ କଟକ କଟିଭାଗରେ ଜନ୍ମଲାଭ କରି ସନାତନ ଧର୍ମକୁ ପ୍ରଚାର ପ୍ରସାର କରିବେ ବୋଲି କହିଲେ, ହେଲେ ଆପଣଙ୍କୁ ମୁଁ ଚିହ୍ନିବି କେମିତି? ଆପଣ କ'ଣ ଶଙ୍ଖ ଚକ୍ର ଗଦା ପଦ୍ମ ଧରିକିରି ଆସିଥିବେ କି? କି ଚିହ୍ନ ଥିବ କି? ମୁଁ କେମିତି କ'ଣ ଜାଣିବି? ମୋତେ ଆଉ ଟିକେ ଖୋଲିକିରି କୁହନ୍ତୁ। ମହାପୁରୁଷ କହୁଛନ୍ତି, ତେବେ ଶୁଣ ରାମଦାସ। କ'ଣ କହିଲେ? କହିଲେ, କଳାଗିରି ପରେ ବାସ ଆମ୍ଭର, ଶଙ୍ଖ ଚକ୍ର ଗଦା ନଥିବ କର। ସାଧୁଙ୍କ ଗୃହରେ ଆମ୍ଭେ ଖେଳିବୁ, ବୈଷ୍ଣବ ସଙ୍ଗେ ସଙ୍ଗ ହୋଇବୁ, ବୈଷ୍ଣବ ସଙ୍ଗେ ସଙ୍ଗ ହୋଇବୁ। ମହାପୁରୁଷ କହୁଛନ୍ତି, କଳାଗିରି ପରେ ବାସ କରିଥିବି ଆଉ ସାଧୁଙ୍କ ଗୃହରେ ମୁଁ ଖେଳିବି, ବୈଷ୍ଣବ ସଙ୍ଗେ ସଙ୍ଗ ହୋଇବି। ସାଧୁଙ୍କ ସଙ୍ଗ ଗୃହରେ ଆମେ ଖେଳିବୁ ଆଉ ବୈଷ୍ଣବ ସଙ୍ଗରେ ସାଙ୍ଗ ହବୁ। ସେ ମହାପୁରୁଷ କେଉଁ ସାଧୁଙ୍କ ଗୃହରେ ଖେଳିବେ ବୋଲି କହିଲେ? ସାଧୁ କିଏ? ବୈଷ୍ଣବ କିଏ? ପୁନଶ୍ଚ ମହାପୁରୁଷ କହିଲେ, ଯେଣୁ କରି ବ୍ରହ୍ମକୁ ସେ ନୟନେ ଦେଖିଲା, ଯେଣୁ କରି ବ୍ରହ୍ମକୁ ସେ ନୟନେ ଦେଖିଲା, ତେଣୁ କରି ବୈଷ୍ଣବ ନାମ ବୋଲାଇଲା। ଯେଣୁ କରି ବିଶ୍ୱାସ ପଦ ପାଇଲା ହେତୁରେ, ତେଣୁ କରି ଦାସ ପଦ ବହିଲା ହୃଦୟରେ, ତେଣୁ କରି ଦାସ ପଦ ବହିଲା ହୃଦୟରେ। ବ୍ରହ୍ମକୁ ଦେଖିଲେ ବାବୁ ବୈଷ୍ଣବ ଭୋଲାଇ, ବିଶ୍ୱାସ ପାଇଲେ ବାବୁ ଦାସ ପଦ କହି। ବ୍ରହ୍ମକୁ ଦେଖିଲେ ବାବୁ ବୈଷ୍ଣବ ବୋଲାଇ, ବ୍ରହ୍ମକୁ ଦେଖିଲେ ବାବୁ ବୈଷ୍ଣବ ବୋଲାଇ। ମହାପୁରୁଷ କହୁଛନ୍ତି, ଯେଣୁ କରି ବ୍ରହ୍ମକୁ ସେ ନୟନେ ଦେଖିଲା, ତେଣୁ କରି ବୈଷ୍ଣବ ନାମ ବୋଲାଇଲା। ଯିଏ ଏ ସ୍ୱଚକ୍ଷୁରେ ସେ ବ୍ରହ୍ମକୁ ଦର୍ଶନ କରିଛି, ବ୍ରହ୍ମ ସହିତ ସବୁବେଳେ ମିଶିକିରି ରହିଛନ୍ତି, ତେଣୁ କରି ସେଇମାନେ ହେଉଛନ୍ତି ବୈଷ୍ଣବ। ବ୍ରହ୍ମ ଜାନାଦି ଇତି ବ୍ରାହ୍ମଣ ବୈଷ୍ଣବ। ବ୍ରହ୍ମକୁ ଯେ ଚିହ୍ନିଛି, ଜାଣିଛି, ବ୍ରହ୍ମକୁ ଯିଏ ଦର୍ଶନ କରିଛି, ସେ ହେଉଛନ୍ତି ବୈଷ୍ଣବ। ଯେଣୁ କରି ବିଶ୍ୱାସ ପଦ ପାହିଲା ହେତୁରେ, ତେଣୁ କରି ଦାସ ପଦ ବହିଲା ହୃଦୟରେ। ଯିଏ ବିଶ୍ୱାସରେ ବିଶ୍ୱାସ ପଦକୁ ନେଇ ହୃଦୟରେ ବାନ୍ଧିକିରି ରଖିଛି, ହେତୁରେ ରଖିଛି, ସେ ଦାସ ପଦ ବୋଲି ତାକୁ ମହାପୁରୁଷ କହିଲେ। କହିଲେ, ସେଇ ସାଧୁ ବୈଷ୍ଣବଙ୍କ ଗୃହରେ ଆମେ ଖେଳିବୁ, ତାଙ୍କ ସଙ୍ଗରେ ସଙ୍ଗ ହବୁ, ତାଙ୍କ ସଙ୍ଗରେ ସଙ୍ଗ ହବୁ। ତାଙ୍କ ଗୃହରେ ଖେଳି କ'ଣ କରିବୁ ଆମେ? କହିଲେ, ପରାର ମା କାମ ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନା ନ ପଡ଼ିବେ, ଚିହ୍ନି ନ ପାରିବେ, ବ୍ରଜସୂତ ବାଛି ନେବେ। ପରା ଅପରାରେ ବିଚାର ନଥିବ, ନିର୍ବିକଳ୍ପ ନିରଞ୍ଜନ। ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ। ମହିରେ ଚାଲିଲେ ଚିହ୍ନା ନ ପଡ଼ିବେ, ଏମନ୍ତ ପୁରୁଷ ଯହିଁ। ନିଶ୍ଚୟ ବ୍ରହ୍ମମୁନି ଅବତାର ଶ୍ରେଣୀ ଅଟନ୍ତି ନନ୍ଦ ତନୟୀ। ମହାପୁରୁଷ କହୁଛନ୍ତି, ସେ ପରା ରମା କାମ ବୀଜ ବସାଇଣ ଧ୍ୟାନ ସୂତ୍ର ଶିଖାଇବେ, ଚିହ୍ନି ନ ପାରିବେ, ଚିହ୍ନା ନ ପଡ଼ିବେ, ବ୍ରଜସୂତ ବାଛି ନେବେ। ସେ ପରା ରମା କାମ ଏ ତିନିଟା ବୀଜକୁ ଦେଇ, ବୀଜ ମନ୍ତ୍ରକୁ ଦେଇ ଧ୍ୟାନ ସୂତ୍ରକୁ ଶିକ୍ଷାଦାନ କରିବେ। ପରା ଅପରାରେ ବିଚାର ନଥିବ, ନିର୍ବିକଳ୍ପ ନିରଞ୍ଜନ। ପରା ଅପରା କିଛି ଭେଦଭାବ ବିକାର କିଛି ନଥିବ, ସମସ୍ତଙ୍କୁ ସମାନ ଭାବରେ ଦେଖିବେ। ସିଏ ହେଉଛନ୍ତି ସ୍ୱୟଂ ନିର୍ବିକଳ୍ପ ଏବଂ ନିରଞ୍ଜନ। ନିର୍ମାଲ୍ୟ ଭୁଞ୍ଜାଇ ଲୀଳା କରୁଥିବେ ଭକ୍ତ ଘରେ ଭଗବାନ। ନିର୍ମାଲ୍ୟ ଭୁଞ୍ଜେଇ ଭକ୍ତ ଘରେ ଭଗବାନ। ଏ ଯେଉଁ ସାଧୁ ବୈଷ୍ଣବ କଥା କହିଲେ, ତାଙ୍କ ଗୃହରେ ଖେଳିବା କଥା, ସିଏ ଏ ନିର୍ମାଲ୍ୟ ରୂପକ ଯେଉଁ ଆତ୍ମତତ୍ତ୍ୱ ଜ୍ଞାନକୁ ବୁଝେଇ ବୁଝେଇ କାର୍ଯ୍ୟକ୍ରମ କରିବେ। ତାଙ୍କୁ କେହି ଚିହ୍ନି ପାରିବେ ନାହିଁ, ଜାଣିପାରିବେ ନାହିଁ।